ଆପଣ ଦେଖୁଥିବେ ହଜାର ହଜାର ଲୋକ ରାଜରାସ୍ତାକୁ ଓହ୍ଲାଉଛନ୍ତି, ପ୍ରଚାରରେ ସାମିଲ ହେଉଛନ୍ତି ଏବଂ ଆମ ପ୍ରାର୍ଥିନୀ ଯିଏ ହେଇଛନ୍ତି ଅବନ୍ତୀ ଦାସ, ସେ ଘର ଘର ବୁଲୁଛନ୍ତି। ଲୋକମାନେ ଚାହୁଁଛନ୍ତି ଯେ ଯେଉଁ ଉନ୍ନତି ପ୍ରଗତି ଓଡ଼ିଶାରେ ଚାଲିଛି, ଯେଉଁ ସରକାର ଚାଲିଛି, ସେଥିରେ ସାମିଲ ହେବା ପାଇଁ। ଆମେ ପଞ୍ଚାୟତ ନିର୍ବାଚନରେ ପାଖାପାଖି 28-29 ହଜାର ଭୋଟରେ ଆଗରେ ଥିଲୁ। ଆମେ ଭାବୁଛୁ ଯେ ତାକୁ ଆଗେ ସେଇଠାରୁ ଅଧିକା ଯେମିତି ହେଇପାରିବ ତା ପାଇଁ ପ୍ରୟାସ ଜାରି ରହିଛି। ଗୋଟେ ବିପୁଳ ଭୋଟରେ ବିଜୟ ଆଡ଼କୁ ବିଜୁ ଜନତା ଦଳ ଅଗ୍ରସର କରୁଛି।